ସାଙ୍ଗମାନେ ସକାଳୁ ସକାଳୁ ତୁଳସୀ ଚଉରାରୁ ଷ୍ଟାର୍ଟ କରିବା ଦିନଟା ଆଜ୍ଞା ମା ବୃନ୍ଦାବତୀକୁ ଚାହିଁଲେ ଦିନଟି ମଙ୍ଗଳମୟ ହୁଏ। ତେଣୁକରି ଆପଣମାନେ ଦେଖିଲେ ଭଉଣୀ ମୋର ଉଠି ଗୋବର ପାଣି ପକାଇ ଦାଣ୍ଡ ଓଳେଇଲାଣି। ଇଏ ଆଜ୍ଞା ମୋ ସାନ ଭାଣିଜୀ ଗୁଡ଼ି। ଏଇ ସକାଳୁ ଉଠି ଫୁଲ ତୋଳିବା ହେଉଛି ୟାର କାମ। ପାଠଶାଠ ଆଜ୍ଞା କିଛି ନାହିଁ। ସକାଳୁ ଉଠି ଫୁଲ ତୋଳିବ, ଚିତ୍ର କରିବ, ଆଉ ଅନ୍ୟାନ୍ୟ ମଜାମସ୍ତି କାମରେ ଏକ୍ସପର୍ଟ, କିନ୍ତୁ ପାଠରେ ଆଜ୍ଞା ବହୁତ କମ୍। ସାଙ୍ଗମାନେ ମୁଁ ସକାଳୁ ସକାଳୁ ଆପଣମାନଙ୍କୁ ଦେଖେଇଲି ମୋ ଘର ପରିବେଶ ଏଇଥିପାଇଁ ମୁଁ ମୋ ବିଷୟରେ କିଛି ଆଜ୍ଞା ଆପଣମାନଙ୍କୁ କହିବି। ମୁଁ କିଏ କ'ଣ ତ ଚାଲନ୍ତୁ ସାଙ୍ଗମାନେ ଆରମ୍ଭ କରିବା ଏଇ ଘରୁ। ଆଜ୍ଞା ଏଇ ଘର ହେଉଛି 50 ବର୍ଷ ତଳର। 1969 ମସିହାରେ ଏ ଘର ହେଇଥିଲା କି ତା ଆଗରୁ ହେଇଥିଲା, କିନ୍ତୁ ଆମେ ଜାଣିଛୁ ଯେତିକି 1969 ମସିହାରେ ମାଟି ଘର ଇଏ 1999 ମହାବାତ୍ୟାରେ ଏ ଘର ଆଜ୍ଞା ଯାହା ଥିଲା ଆପଣମାନେ ଦେଖିପାରୁଥିବେ ମାଣ୍ଟୁ ଘର, କିନ୍ତୁ ଅଧା ଆଉ ନାହିଁ, ଅଧା ଅଛି। ତେଣୁକରି ଏ ଅଧା ସବୁ ଆମର ଯାହା ବି ସୌନ୍ଦର୍ଯ୍ୟ ଥିଲା ଆଜ୍ଞା 1999ରେ ସବୁ ନଷ୍ଟ ହେଇଯାଇଛି। ଏଇ ଯେଉଁ ବ୍ୟକ୍ତି ଜଣକ ଦେଖୁଛନ୍ତି ଦୀର୍ଘ 9 ବର୍ଷ ହେଲା ଆମକୁ ଛାଡ଼ି ଚାଲିଗଲାଣି ସ୍ୱର୍ଗ। ଇଏ ହେଉଛନ୍ତି ଆଜ୍ଞା ଘରର ମାଲିକ। ଆପଣମାନେ ଦେଖିପାରୁଥିବେ ଇଏ ହେଉଛନ୍ତି ମୋ ବାପାଙ୍କ ସାନ ବୋଉ। ତେଣୁକରି ମୋର ବି ମା, ଇଏ ଆଜ୍ଞା ମୋ ବାପାଙ୍କର ପାନ ଡାଲା। ଆପଣମାନେ ଦେଖିପାରୁଥିବେ ବାପା ଆମର ଘରେ ଖାଆନ୍ତି ପାନ। ସାଙ୍ଗମାନେ ଚାଲନ୍ତୁ ଟିକେ ସାହି ଭିତରେ ବୁଲି ଆସିବେ। ଇଏ ହେଉଛି ମୋ ବୋଉ। ସକାଳୁ ଉଠି ଦାଣ୍ଡ ହେଉଛି ମୁଁ ଆପଣଙ୍କୁ ଦେଖୁଛି ଆଜ୍ଞା ପୁରୁଣା ଘର ଭଳିଆ। ଏପଟେ ଆଜ୍ଞା କୋଠା ଘର ଅଛି, ସେପଟେ ଆଜ୍ଞା ମାଟି ଘର। ଯେହେତୁ ମା ପୁରୁଣା ଘର ହେଲେ ବି ଆମେ ତାକୁ ବିକ୍ରି କରିବୁ, କାହିଁକି ନା ଆମକୁ ଖରାଦିନ ଆଜ୍ଞା ସେ ଘରେ ଶାନ୍ତି। ସାଙ୍ଗମାନେ ଚାଲନ୍ତୁ କୋଠା ଘର ଭିତରକୁ ବୁଲି ଆସିବେ। ସାଙ୍ଗମାନେ ବଡ଼ ଆଶ୍ଚର୍ଯ୍ୟ କଥା ଆପଣମାନେ ଜାଣିବେ, ସେ ଘରର ଗୋଟେ ନାଁ ଅଛି। ମୁଁ କହୁଛି ଏ ଘର ହେଉଛି ଆଜ୍ଞା ମଣ୍ଟୁ ଦାଦା ଘର। ମାନେ କ'ଣ, ଯେତେବେଳେ ଛୋଟବେଳେ ମଣ୍ଟୁ ଦାଦା ଆସୁଥିଲା ଆମେ ଛୁଆବେଳେ ଦେଖିଛୁ ସେ ଏଇ ଘରେ ଶୁଅନ୍ତି, ତ ସେଇଥିପାଇଁ ଆମେ ଛୋଟବେଳକୁ ମଣ୍ଟୁ ଦାଦା ଘର। ଚାଲନ୍ତୁ ସାଙ୍ଗମାନେ ଆଗକୁ ଯିବା। ଏଇଟା ହେଉଛି ଆଜ୍ଞା ଧାନ ଘର, କାହିଁକିନା ଯେତେବେଳେ ଧାନ ଅମଳ ସରେ ଏଇ ଘରେ ରହୁଥିଲା, ଆମେ ଆକୁ ଧାନ ଘର କହୁ। ପ୍ରତ୍ୟେକ ଘରର ଗୋଟେ ନାଁ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଆଜ୍ଞା ଆମର ପୁରୁଣା ଆଲମାରି, ପୁରୁଣା ଜିନିଷ କିଛି ଆପଣମାନେ ୱାରିଂ ଦେଖି ଜାଣିପାରୁଥିବେ ଘରଟା କେତେ ବର୍ଷ ତଳର। ସାଙ୍ଗମାନେ ଏଇପଟେ ଆମର ଠାକୁର ଘର ଅଛି। ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ମୁଣ୍ଡିଆ ମାରି ଆଗକୁ ଯିବା। ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ ଏଇଟା ଆମ ଘରର ଠାକୁର ଘର, ପ୍ଲସ୍ ଆକୁ ଆମେ କହୁ ଧାନ ଘର। ଠାକୁର ଘର କହୁନାହିଁ, କିନ୍ତୁ ଧାନ ଘର କହୁ। ଚାଲନ୍ତୁ ସାଙ୍ଗମାନେ ସାଇକି ଯିବା। ଏଇଟା ଆଜ୍ଞା ଯେତେବେଳେ ସେତେବେଳେ ହେଇଥିଲା, ଏଇଟା ଆଜ୍ଞା ଗାଧୁଆ ଘର ପ୍ରପୋଜାଲରେ ହେଇଥିଲା। ସେଡ଼ି ଘର ତଳେ ଆମେ ତାକୁ ଗାଧୁଆ ଘର କହୁ। ତ ସାଙ୍ଗମାନେ ଚାଲନ୍ତୁ ଟିକେ ଛାତ ଉପର ଆଡ଼ୁ ବୁଲି ଆସିବା। ଏଇଟା ଆଜ୍ଞା ଦେଖୁଥିବେ ଏଇଠି ଗୋଟେ ଛୋଟ ବାଟ ଅଛି, କାହିଁକି ନା ଏଇଟା ଆଗରୁ ଆଜ୍ଞା ମରେଇ ଥିଲା। ଏଇଟା ତ ଭାଙ୍ଗିଗଲାଣି। ଏଇପଟେ ତାକୁ ଯିବା ଆସିବା କରାହେଉଥିଲା। ଆଗ ପଟ ପୁରା ବନ୍ଦ ଥିଲା। ସେପଟ ଘରର ଆଗରୁ ସବୁ ମରେଇ ଥିଲା, ଧାନ ରହୁଥିଲା। ଆପଣମାନେ ତ ଦେଖିଥିବେ ନିହାତି ଅଳ୍ପ ବହୁତ। ତ ସାଙ୍ଗମାନେ ଏଇଟା ହେଉଛି ଆମ ମରେଇ ପାଇଁ ବାଟ। ଏଇପଟେ ଯାଉଥିଲେ, ଧାନ କାଢ଼ୁଥିଲେ, ଆସୁଥିଲେ, କାହିଁକିନା ଆଉ ବାଟ ନଥିଲା। ତ ସାଙ୍ଗମାନେ ଚାଲନ୍ତୁ ଯିବା ଟିକେ ଉପରକୁ। 50 ବର୍ଷ ତଳର ଘର ଆଜି ଅବସ୍ଥା କେମିତି ଅଛି ଆପଣମାନେ ଦେଖିବେ। ତ ସାଙ୍ଗମାନେ ଯେଉଁଠି ଯାହା ହଉ ଘର ତ ଖରାପ ହେଇଗଲାଣି। ଏଇଟା ଆଜ୍ଞା ଇଟା ଛାଞ୍ଚ ଗୋଟେ ଆମର ଅଛି, ନଷ୍ଟ ହେଇଗଲାଣି। ତ ସାଙ୍ଗମାନେ ଯେହେତୁ ବର୍ଷା ଦିନ ଆପଣମାନେ ଦେଖିଦେଉଥିବେ ଛାତ ଉପରକୁ ଆସିବା ବହୁତ କମ୍, ଘାସ ହେଇଗଲାଣି। ପୁଣି ଖରା ଦିନ ହେଲେ ସଫା ହେବ। ତ ସାଙ୍ଗମାନେ ଦେଖନ୍ତୁ 50 ବର୍ଷ ତଳର ଘର ମୁଁ ଆପଣମାନଙ୍କୁ ଦେଖାଉଛି, ତାର ଅବସ୍ଥା କେମିତି ଅଛି। ଆଜିର 10 ବର୍ଷର ଘର ଅବସ୍ଥା କେମିତି ଅଛି ଆପଣମାନେ ନିହାତି ଜାଣିପାରିବେ। ତ ବାହାର ପରିବେଶ ଟିକେ ଦେଖିପାରୁଥିବେ, ବର୍ଷା ଦିନ, ବର୍ଷା ଟିକେ ଟିକେ ଛାଡ଼ିଛି। ତ ସାଙ୍ଗମାନେ ସେପଟେ ରହିଲା ଚାଳ ଘର, ଏପଟେ ରହିଲା କୋଠା ଘର। ଏଇଟା ଆମର ଦେଖିପାରୁଥିବେ ଆପଣମାନେ। ଏଠି ଗୋଟେ ବଡ଼ ଜିନିଷ ଲକ୍ଷ୍ୟ ରଖନ୍ତୁ, ସେତେବେଳର କୋଠା ଘର ଏଇଟା ଆଜ୍ଞା ପ୍ରପୋଜାଲରେ ହେଇଥିଲା ସିଡ଼ି ଘର, ତା ଉପରକୁ ଘର ହେବ ବୋଲି। ତ ଜେଜେ ମରିଗଲା ପରେ ଆଉ ଘର ବନ୍ଦ ହେଇଗଲା, ଆଉ ଘର ହେଇପାରିଲାନି। ତ ସାଙ୍ଗମାନେ ଅଧା ଘର ସେମିତି ଆଜି ପର୍ଯ୍ୟନ୍ତ ପଡ଼ିଛି, ନା ହେଇପାରୁଛି ନା କିଛି ହେଇପାରୁଛି। ଛାଡ଼ନ୍ତୁ ସେସବୁ କଥା ସାଙ୍ଗମାନେ, ସବୁ ଘରର ସବୁ କିଛି ଅସୁବିଧା ଥାଏ। ତେଣୁକରି ଆପଣମାନେ ଦେଖିପାରୁଥିବେ ଏସବୁ ପୁରୁଣା ଜିନିଷ ଦେଖି ଆପଣମାନଙ୍କୁ ଖୁସି ଲାଗୁଥିବ। ଏଇଟା ଆମେ ଆଜବେଷ୍ଟ ପକେଇ ବନ୍ଦ କରିଦେଇଛୁ, କାହିଁକିନା ସେଡ଼ି ଘରେ ପାଣି ପଡ଼ୁଛି। ତ ସାଙ୍ଗମାନେ ଏଇଟା ବି ଗୋଟେ ରୁମ୍ ହେଇଥିଲା, ଆପଣମାନେ ଦେଖିପାରୁଥିବେ। ନିମଟାଲ ଯାଏ ଗଢ଼ା ହେଇକି ରଡ଼ ଦିଆ ହେଇକି ଆଜି ପର୍ଯ୍ୟନ୍ତ ଅଛି। ତ ଏଠି ଗୋଟେ ମୁଖ୍ୟ କଥା ଆପଣମାନେ ଦେଖନ୍ତୁ,
10 ବର୍ଷ ତଳେ ଯେଉଁ ପିଲରରେ ରଡ଼ ଦିଆହେଇଥିଲା ଆଜ୍ଞା ସିଏ ବର୍ତ୍ତମାନ ପାଇଁ ନାହିଁ, ତା ମୂଳ ଖାଇଗଲାଣି, ସେ ଉପୁରି ଗଲାଣି। କିନ୍ତୁ ଆଜି 50 ବର୍ଷ ତଳର ଘରରେ ସେ ରଡ଼ ସେମିତି ଅଛି ଆଜ୍ଞା, କିଛି ହେଇନି। ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, ଆପଣମାନେ ଦେଖିପାରିବେ। ଏଇଠି ଦେଖନ୍ତୁ ଗୋଟିଏ ରଡ଼ ମୁଁ ଆପଣମାନଙ୍କୁ ଦେଖାଉଛି, କଳଙ୍କି ଲାଗିଛି ସତ, କିନ୍ତୁ ଆଜ୍ଞା 10 mm ରଡ଼ର 8 mm ରଡ଼ ହେଇନି, ସେଇ 10 mm ଅଛି ଆଜିକି 50 ବର୍ଷ ହେଲା। ତ ଆପଣମାନେ ଅନୁମାନ କରନ୍ତୁ 50 ବର୍ଷ ତଳେ ଆମ ଏଇଠି କେମିତିଆ ଜିନିଷ ମିଳୁଥିଲା ଯାହା ଆଜି ନାହିଁ। ତ ସାଙ୍ଗମାନେ ଓଲ୍ଡ ଇଜ୍ ଗୋଲ୍ଡ, ପୁରୁଣା ଜିନିଷ ସବୁବେଳ ପାଇଁ ଭଲ, ଆପଣମାନେ ଜାଣିଥିବେ। ତ ସାଙ୍ଗ ଆମ ସେ ମାଣ୍ଟୁ ଉପରେ ଗୋଟେ ବିଲେଇ ଦୁଇଟା ଛୁଆ କରିଛି, ଏଇଠି ଶୋଇଥିଲା, ଯେମିତି ମୁଁ କ୍ୟାମେରା ଦେଖେଇଛି ପଳେଇଲା। ଏଇପଟେ ଆଜ୍ଞା ମାଣ୍ଟୁ ଉପରକୁ ବାଟ ଅଛି। ସାଙ୍ଗମାନେ ଇଏ ହେଉଛି ମୋ ବୋଉ, ସକାଳୁ ଉଠିକି ତାର ସେ ସେଜ ଫେଜ ଉଠେଇଲାଣି, କାଣ୍ଡ ଫାଣ୍ଡ ଉଡ଼ଉଥିଲା, ଆପଣମାନେ ଦେଖୁଥିବେ। ତାପରେ ସାଙ୍ଗମାନେ ବାପା ବସିକି ଆମର ଏଇ ଯେଉଁ କାଠ କଟା ମେସିନ୍ ଚେନ୍ ଦାଢ଼ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଏଇ ଗୋଟିଏ ଚେନ୍ ଦାଢ଼ କଲେ ଆଜ୍ଞା 100 ଟଙ୍କା। ବିଲେଇ ବାପାଙ୍କୁ ଆଜ୍ଞା 70 ବର୍ଷ ହେଲାଣି। ବାପା ଆମର ଏଇ ଚେନ୍ ବସିଦେଲେ, 5ଟା ଚେନ୍ ବସିଛନ୍ତି ଆଜ୍ଞା, ଟଙ୍କା 500 ଦିନକୁ କମେଇ ଦେଉଛନ୍ତି। ଆମ ତୁଳନାରେ ବାପା ଅଧିକ କମେଇଛନ୍ତି। ସାଙ୍ଗମାନେ ଆମର ଦିନ ପ୍ରଥମ ଆସନ୍ତି ବାସୁଦେବ ଘରକୁ, ଆମ ବାସୁଦେବ ଘରକୁ ପ୍ରଥମ ଆସନ୍ତି ସକାଳୁ ଗାଧୋଇ। ଆପଣମାନେ ଦେଖିପାରୁଥିବେ ସେ ସକାଳୁ ଉଠି ଠାକୁରଙ୍କୁ ମୁଣ୍ଡିଆ ମାରିସାରିଲେ ଆମେ ବି ଟିକେ ବାସୁଦେବଙ୍କୁ ଦର୍ଶନ କରିଦେବୁ। ଇଏ ଜଗନ୍ନାଥ ଯୋଉଠି ରୁହନ୍ତି, ଜଗନ୍ନାଥ ଚକା ଏଇଠି ବସିଛି। ଆମେ ପୁରୀ ଗଲେ ଯାହା ଦେଖିବା ଏଇଠି ସେଇଆ ଦେଖିବା। ତ ଭଗବାନ ସବୁଆଡ଼େ ଗୋଟାଏ କଥା, ଆମ ଉପରେ ଡିପେଣ୍ଡ କରେ ଆମେ କେମିତି ଭଗବାନ ଦେଖିବା। ଆମ ଭାଇ ଚାଲିଗଲେଣି ଫୁଲ ତୋଳିକି, ଆପଣମାନେ ଦେଖିପାରୁଥିବେ। ତାର ଆରମ୍ଭ ହେଇଗଲା ଫୁଲ ସଜେଇବା। ଆପଣମାନେ ଦେଖନ୍ତୁ କେତେ ସମୟ ତାର ଏଇଥିରେ ଯାଉଛି। ଫୁଲ ସଜେଇବା ଆରମ୍ଭ ହେଲା, କାହାକୁ କେଜିଏ ଫୁଲ ଦେବ, ସେ ବାଣ୍ଟିବ, ତାକୁ ଏତିକି ଦେବା, ତାକୁ ସେତିକି ଦେବା। ତ ସାଙ୍ଗମାନେ ସକାଳୁ ସକାଳୁ ତାର ଫୁଲ ତୋଳା କାମ ଆରମ୍ଭ ହେଇଯାଇଛି। ତ ସାଙ୍ଗମାନେ ପାଠ ପଢ଼ୁଛି, ତାମାନେ ମୋ କହିବା କଥା ଟୋଟାଲ ମୂର୍ଖ ନୁହଁ, ପଢ଼ୁଛି ଯେ କିନ୍ତୁ ପାଠରେ ଟିକେ କମ୍ ମୁଣ୍ଡ, ଆଉ ଅନ୍ୟ ସବୁଥିରେ ଟିକେ ଅଧିକା ମୁଣ୍ଡ। ତ ସାଙ୍ଗମାନେ ସକାଳୁ ସକାଳୁ ପ୍ରାୟତଃ ଆମ ଘରମାନଙ୍କରେ ଚା ବସେ, ସେ ପୁଣି ଆଜ୍ଞା ଅଳପ ନୁହଁ, 8-10 କପ୍ ନିହାତି ହୁଏ। ପ୍ରାୟତଃ ଗାଁ ଗାଉଁଲିରେ ବାପାଙ୍କର ସାଙ୍ଗସାଥି ଭଲ ମନ୍ଦ କି ଆମ ଦାଦା ବଡ଼ବାପା ଆସି ଘରେ ବସନ୍ତି ସକାଳୁ ସକାଳୁ। ସାଙ୍ଗମାନେ ଗାଁରେ ହେଉଛି ଏଇ ଜିନିଷ ଗୁଡ଼ାକ ଭଲ ଲାଗେ। ଗାଁ ଚାଲିଚଳନ ଆଜି ବି ତ ମରିଗଲାଣି, ଫିର୍ ବି କିଛିଟା ଅଛି ଆଜ୍ଞା ଗାଁରେ, ଯେଉଁଠି କିଏ ଆସିକି ସକାଳୁ ସକାଳୁ ଘରେ ବସା ଉଠା ଆପସ କଥାବାର୍ତ୍ତା ଆଜି ପର୍ଯ୍ୟନ୍ତ ବି କିଛିଟା ଅଛି। ତ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ ଚାହା ଆମର ଫୁଟିଗଲାଣି। ଏବେ ଆମେ ସମସ୍ତଙ୍କୁ ଚାହା ଦେଇଦେବା, ଚାହା ଟିକେ ପିଇଦେବା, ତାପରେ ଦେଖିବା। ଏଇଠି ଦେଖିପାରୁଛନ୍ତି ଆପଣମାନେ, ଏଇଠି ଜଣେ ବାପାଙ୍କର ପିଲାଦିନର ସାଙ୍ଗ, ଆମର ଦାଦା ହେବେ, ସେ ଆସି ଘରେ ପହଞ୍ଚିଗଲାଣି ବାପାଙ୍କ ପାଖରେ, କୌଣସି କାମ ପାଇଁ ଆସିଥିଲେ। ତ ସାଙ୍ଗମାନେ ଆମେ ସମସ୍ତଙ୍କୁ ଟିକେ ଚା ଦେଇଦେବା, ସକାଳୁ ଆମେ ବି ଟିକେ ପିଇଦେବା, ତାପରେ ଯିବା ଦେଖିବା କ'ଣ ହେଉଛି। ସାଙ୍ଗମାନେ ଗାଁରେ ଏଇ ଜିନିଷ ସବୁ ଭଲ ଲାଗେ, ଯେଉଁଟାକି ଟାଉନରେ ମିଳେନି। କାହିଁକିନା ଟାଉନରେ ସମୟ ନାହିଁ, ନାୟିକାକୁ ତାଙ୍କ ଘରେ ଆଉ ଅନ୍ୟାନ୍ୟ ପଡ଼ିଶା ତାଙ୍କ ଘରେ। ତ ସାଙ୍ଗମାନେ ସମସ୍ତଙ୍କୁ ଗେଟ୍ ଦିଆହେଲା, ସମସ୍ତେ ଘରେ ରହିଲି। ଆମର ଆଜ୍ଞା ସକାଳୁ 25 ଟଙ୍କା ପାଇଗଲା, ଅନ୍ୟାନ୍ୟ ଜିନିଷ ପଛରେ କ'ଣ କରୁଛି, କ'ଣ ଖାଉଛି। ଜୟ ଜଗନ୍ନାଥ, ତାର ପେଟ ପୂଜା ହେଇଗଲା। ଆମେ ଟିକେ ସାହାଯ୍ୟ ଏଇସବୁ ସକାଳ ଦୃଶ୍ୟ ବର୍ତ୍ତମାନ ସୁଦ୍ଧା 6:30 ସାଙ୍ଗମାନେ ଆପଣମାନଙ୍କୁ ଗାଁର ଭିଡ଼ିଓ କେମିତି ଲାଗୁଛି? ଆପଣମାନଙ୍କ ମଣିଷ ପିଲା ଆଉ ଗୋଟେ କଥା କହୁଛି, ଏଇ ଯେଉଁ ଘର ଦେଖୁଛି ଆଜ୍ଞା ଶବ୍ଦ ପାଇଲେ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସ୍କୁଟର ବାଇକ୍। ଆପଣମାନେ ସ୍କୁଟର ଦେଖିବାକୁ ପାଉନଥିବେ, କିନ୍ତୁ ଏଇଠି ବି ଗାଁରେ ଲୋକ ଚଢ଼ୁଛନ୍ତି ସ୍କୁଟର, ଆଉ ଚଢ଼ିବାର ମଜା ଅଲଗା। ଆଉ ସାଙ୍ଗମାନେ ମୁଁ ଆପଣମାନଙ୍କୁ କହୁଥିଲି ବା, ଏଇ ଯେଉଁ ଘର ମୁଁ ଆପଣଙ୍କୁ ଦେଖେଇଲି, ତ ସାଙ୍ଗମାନେ ଏଇଟା ଆମର ନୁହଁ। କାହିଁକି ଆମର ନୁହଁ, ଇଏ ହେଉଛି ଆମ ବାପାଙ୍କ ସାନ ଜେଜେଙ୍କ ଘର।
ଆମେ ଯେତେବେଳେ 1999 ବାତ୍ୟାରେ ପ୍ରବଳ ଜୋରେ ବାତ୍ୟା ହେଲା, ସେତେବେଳେ କୋଠା ଘର ନଥିଲା, ତ ଆମେ ଏଇଠି ଆସି ଆଶ୍ରୟ ନେଇଥିଲୁ। ସେଇ ଯେଉଁ ସ୍ୱର୍ଗତ ମାଆଙ୍କ ଫଟୋ ଦେଖାଉଥିଲି, ସେ ଆମକୁ ଆଣିକି ରଖିଥିଲେ। କାହିଁକିନା ସେତେବେଳେ ଆମର ଯେହେତୁ ଘର ନଥିଲା, ଆମେ ଆସିକି ଥିଲୁ। କାହିଁକିନା ସେ ମାଆଙ୍କର ସମସ୍ତେ କଟକରେ ରୁହନ୍ତି, ସମସ୍ତେ ଚାକିରି କରିଛନ୍ତି, ତ ସେମାନେ ତ ଗାଁରେ ରହିବା ସମ୍ଭବ ନୁହଁ। ଆମେ ସେତେବେଳଠୁ ଏଇଠି ଆଜ୍ଞା ରହୁଥିଲୁ। ତାପରେ ମାଆ ତ ବୟସ ହେଇଗଲା, ତେଣୁକରି ମାଆର ବି ଦେଖାଶୁଣା ଭଲ ମନ୍ଦ, ଯେହେତୁ ମାଆ ଏକୁଟିଆ ନ ହେଇଯିବ, ଏମିତି ରହୁ ଆଜ୍ଞା ଆମେ ରହିଯାଇଥିଲୁ। ତ ସାଙ୍ଗମାନେ, ତେଣୁକରି ଆମ ଘର ଆପଣମାନେ ତାହେଲେ କେଉଁଠି ନିହାତି ମନେ ମନେ ଭାବୁଥିବେ, ଇଏ ଯଦି ଆଉ କାହା ଘରେ ରହୁଛନ୍ତି ତାହେଲେ ତାଙ୍କ ଘର କେଉଁଟା। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ଅଧା ଗଢ଼ା ଘର ଦେଖେଇବି, ଯାହାକି ଆମେ ଚିନ୍ତା କରିଛୁ ଏବେ କାମ କରିବୁ। କାହିଁକିନା ନିଜର ଘରଟା ନିହାତି ତ କରିବା ଦରକାର। ଆମେ ରହୁ ବା ନ ରହୁ, ଏଇଟା ଆଜ୍ଞା ଦେଖିପାରୁଥିବେ ଆମର ସେଇ ପୁରୁଣା ଘର। ସେତେବେଳେ ବାପା କରିଥିଲେ, ବାତ୍ୟା ପରେ କରିଥିଲେ। ତାପରେ ତ ସେଠୁ ଆଉ ଛାଡ଼ିକି ଆସି ହେଲା ନାହିଁ, ମାଆ ଏକୁଟିଆ ହେଇଗଲା। ତ ସାଙ୍ଗମାନେ, ସେବେଠୁ ଏ ଘର ହେଇକି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ବାହାର ପ୍ଲାଷ୍ଟର ହେଇଥିଲା, ସେ ଆଜ୍ଞା ଶିଉଳି ଲାଗିଗଲାଣି। ଆମର ଅଯୋଗ୍ୟ ହେତୁ ଆଜି ଘର ହେଇପାରିଲାନି, କାହିଁକିନା ଆମେ ସେପଟେ ରହିଲୁ, ଯେହେତୁ ଏପଟକୁ ଟିକେ ଆସିବା ସମ୍ଭବ ହେଲାନି। ତ ଏଇ ବର୍ଷ ସେ ଘର କାମ ହେଇଯିବ। ଆପଣମାନେ ବି ମୋ ସାଙ୍ଗରେ ରହିବେ, ଆପଣମାନେ ଦେଖିବେ, ଆମେ ଚେଷ୍ଟା କରିବୁ। ସାଙ୍ଗମାନେ, ସେଇଟା ତ ପ୍ରଭୁଙ୍କ ଇଚ୍ଛା। ମାନେ ଆମର ଘରର ସକାଳର ପରିବେଶ, ଗାଁର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିବେ, ନିହାତି ଜଣେଇବେ। ତ ସାଙ୍ଗମାନେ, ଆପଣମାନେ ସପୋର୍ଟ କରନ୍ତୁ, ମୋ ସାଙ୍ଗେ ରୁହନ୍ତୁ। ଗାଁର ଆହୁରି ଆଗକୁ ଭଲ ଭଲ ପର୍ବପର୍ବାଣି ସବୁ ଆସୁଛି, ମୁଁ ଆପଣମାନଙ୍କୁ ନିହାତି